ସତ କଥା ଗୋଟେ କହିଲ, ସକାଳୁ ଉଠିକି ପରିଶ୍ରମ ନ କରି ଘରେ ଖାଇ ପିଇକି ଶୋଇ 11ଟା ବେଳୁ ଉଠିଲେ ଠିକ ନା ନାଇଁ? ଖରାପ ସଜେସନ ଦେଲ କଣ? ସଜେସନ ମାନେ ସବୁ କିଛି ଜିନିଷ ଗୋଟେ ବ୍ୟାୟାମର ନିହାତି ଦରକାର ଜିନିଷଟା, ଖାଇବାଟା ଗୋଟେ ବ୍ୟାୟାମ ନାହିଁ ନା ନାଇଁ? ନିତ୍ୟାକର୍ମ ସହିତ ଇଏ ମଧ୍ୟ ଗୋଟେ ଜଡିତ ହେଇଯାଏ। ମତେ ଗୋଟେ କଥା କୁହ, ନିତ୍ୟାକର୍ମ ବ୍ରଶ କରିବା ଗାଧେଇବାଟା ନାହିଁ, ବ୍ୟାୟାମ କରିବାଟା ମଧ୍ୟ ନିତ୍ୟାକର୍ମ। ସକାଳୁ 2 ଘଣ୍ଟା ମର୍ଣ୍ଣିଂ ୱାକ୍ କରିବ, ଯାଇକି 12ଟା ବେଳେ ବିରିୟାନୀ 2 ଥର ଖାଇବ, ମାନେ କଣ ହବ? ସତ କଥା କୁହ, ଗୁରୁ ମାନେ ସବୁଥିରେ ଗୁରୁ ହେଇଥିବାକୁ ପଡିବ, ନେଗେଟିଭ ଗୁରୁ ପଜିଟିଭ ଗୁରୁ। ଗୁଡ୍ ମର୍ଣ୍ଣିଂ ପିଆର ବ୍ଲଗ୍ ବାଲା, ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସୁନ୍ଦର ଏପିସୋଡ, ଗୋଟେ ବହୁତ ବଢ଼ିଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ ପହଞ୍ଚିଲେ ମାନେ ୟୋଗା ଗୁରୁ ତ ନାହିଁ, ଏରୋବିକ୍ ଗୁରୁ ମିଶେଇଦେଲି ଡାଇରେକ୍ଟ ଫାଇନାଲି। ଉଇଥ୍ ଭାଇ ନା ଦୀପକ ପାତ୍ର ଭାଇ ହେଉଛି ଶ୍ରୀଧର। ଶ୍ରୀଧର ବାବୁ ତମେ ଇଣ୍ଟ୍ରୋଡକ୍ସନ କରିଥାନ୍ତି, ତମେ ଏପଟୁ କାଇଁ ଇଏ ଭାଇ ହେଉଛନ୍ତି କ'ଣ ନାଁଟା? ସୁଧା ଭାଇ, ଠିକ୍ ଅଛି। ଆଜି ମର୍ଣ୍ଣିଂରେ ସଡନ୍ ଆମେ ପଳେଇ ଆସିଛୁ କେଉଁଠି, ବରହମପୁର ମେଡ଼ିକାଲ ଗ୍ରାଉଣ୍ଡ। ତ ଆମର ଭାଇ ଯେହେତୁ ଅଛନ୍ତି, ଭାଇ ତ ନୁହଁ ଗୁରୁ, ବଡ଼ ଗୁରୁ, ଠିକ୍ ଅଛି, ଗୁରୁ ଅଛନ୍ତି। ଆଜି ଗୋଟେ ଏରୋବିକ୍ ଗୋଟେ ହେଇଯିବ, ଏରୋବିକ୍ ଗୋଟେ ହଉ, ଦେଖିବା ଆପଣମାନଙ୍କୁ ଏନ୍ଜୟ କରିବା। ଆମର ମୁଁ ତ ନାହିଁ ଶ୍ରୀଧର ଭାଇ, ଆମେ ପହଞ୍ଚି ଯାଇଛୁ ଆମର ସତ୍ୟ ଭାଇ, ମାନେ ସତ୍ୟ ଭାଇ ହେଉଛନ୍ତି, ମୁଁ ଯେତେବେଳେ ମନେ ପଡ଼ୁଛି ମୋର 5th class ଥିଲା, ସତ୍ୟ ଭାଇ ସେତେବେଳେ 8th class ପଢ଼ୁଥିଲେ ବୋଧେ। ତ ବହୁତ ଦିନ ତ ନାହିଁ, ବହୁତ ବର୍ଷ ପରେ ଆଜି ଗ୍ରାଉଣ୍ଡରେ ମିଶିଲେ, ଆଉ ବ୍ୟାଡ଼ମିଣ୍ଟନ ବି ଖେଳିବା ପାଇଁ ପ୍ରିପେରେସନ ଅଲରେଡି ହେଇସାରିଲୁଣି। ତ ଚାଲନ୍ତୁ ବ୍ୟାଡ଼ମିଣ୍ଟନରେ ବି ଏନ୍ଜୟ କରିଦେବା ଆଜି ସତ୍ୟ ଭାଇ ସହିତ। ତମେ ଯେବେ କହିବ ମ୍ୟାରେଜ କେବେ ହବ, ଟାଇମ୍ ଆସିଲା, ଠିକ୍ ଅଛି ତାହେଲେ ସତ୍ୟ ଭାଇ ଚାଲ। ବର୍ଷକୁ ଥରେ ରନିଙ୍ଗ, ମାନେ ମୁଁ ତ କେବେ ଗ୍ରାଉଣ୍ଡ ଆସିବାର ଜାଣିନି। ଆଜି ଗୋଟେ କ'ଣ ମନ ହେଲା ପଳେଇ ଆସି, ସେଇଥିରେ ମାନେ ରନିଙ୍ଗ କରିବାର ମଜା ଗୋଟେ ଅଲଗା। ତ ଦେଖାଯାଉ ଆଜି କ'ଣ ହେଉଛି ସାଇଡ୍ ଇଫେକ୍ଟ। ସକାଳୁ ଉଠିକି ପରିଶ୍ରମ ନ କରି ଘରେ ଖାଇକି ଶୋଇ 11ଟା ବେଳୁ ବହୁତ ଖରାପ, କାହିଁକି ସଜେସନ ଦେଲ କ'ଣ? ସଜେସନ ମାନେ ସବୁ କିଛି ଜିନିଷ ଗୋଟେ ବ୍ୟାୟାମର ନିହାତି ଦରକାର ଜିନିଷଟା, ଖାଇବାଟା ଗୋଟେ ବ୍ୟାୟାମ ନାହିଁ ନା ନାହିଁ? ନିତ୍ୟାକର୍ମ ସହିତ ଇଏ ମଧ୍ୟ ଗୋଟେ ଜଡିତ ହେଇଯାଏ। ମତେ ଗୋଟେ କଥା କୁହ, ନିତ୍ୟାକର୍ମ ବ୍ରଶ କରିବା ଗାଧେଇବାଟା ନାହିଁ, ବ୍ୟାୟାମ କରିବାଟା ମଧ୍ୟ ନିତ୍ୟାକର୍ମ। ସକାଳୁ 2 ଘଣ୍ଟା ମର୍ଣ୍ଣିଂ ୱାକ୍ କରିବ, ଯାଇକି 12ଟା ବେଳେ ବିରିୟାନୀ 2 ଥର ଖାଇବ, ମାନେ କ'ଣ ହବ? ସତ କଥା କୁହ, ଗୁରୁ ମାନେ ସବୁଥିରେ ଗୁରୁ ହେଇଥିବାକୁ ପଡିବ, ନେଗେଟିଭ ଗୁରୁ ପଜିଟିଭ ଗୁରୁ କିଛି। ଏଇଟା ଡି ଆକାରରେ ବଢେଇବା କଥା, ପେଟ ବଢେଇବାର ସହଜ ଉପାୟ ହେଉଛି ବିରିୟାନୀ ଖାଇ ଶୋଇପଡ଼ିବା। ଶୋଇପଡ଼ିବା
ଶୋଇ ପଡ଼ିଆଟା ମୁଁ ଶୁଣିଥିଲି ସେ ଗୋଟେ ବଡ଼ ବ୍ୟାୟାମ ବୋଲି ଠିକ୍ ନା ଯୋଗାର ଗୋଟେ ବହୁତ ବଢ଼ିଆ ଏନ୍ଭାରମେଣ୍ଟ ପରିବେଶରେ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆସିଲି ସତ କଥା। ଆଜି ଆମ ଗ୍ରୁପ୍ ଭିତରେ ବୋଧହୁଏ ମୁଁ ବହୁତ ଦିନ ପରେ ଆସିଛି। ତ ଡକ୍ଟର ସାର୍ ବି ଆଜି ବୋଧେ ନୂଆ ମୋ ପାଇଁ ନୂଆ ସମସ୍ତଙ୍କ ପାଇଁ ପୁରୁଣା। ତ ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍ ନେଇଯିବା। ମୁଁ ଡାକ୍ତର ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ, ଏଇଠି ବ୍ରହ୍ମପୁର ହୋମିଓପାଥିକ କଲେଜରେ ଲେକ୍ଚରର ଅଛି। ଆଉ ମୁଁ ବି ଏବେ ଲାଷ୍ଟ 4-6 ମାସ ହେଲା ରେଗୁଲାର ଆସୁଛି, କରୋନା ପରଠୁ ରେଗୁଲାର ଆସୁଛି। ସାର୍ ଗୋଟେ ଛୋଟିଆ, ଆପଣ ଯେହେତୁ ଡକ୍ଟର କହୁଛନ୍ତି, ମଣିଷ ସକାଳୁ ଉଠିଲେ ସେ ଚାହୁଁଛି ପଇସା, ତ ବୁଝିପାରିଲେ ନା। ତ ସେ ସକାଳୁ ଉଠିଲେ ଗୋଟେ ଲୋକମାନେ ଆଖି ଖୋଲୁ ଖୋଲୁ ମୁହଁ ଧୋଇବାକୁ ଗଲେ ସେ ଭାବୁଛି ଆଜି ଦିନ ମୋର ଦିନସାରା ସେଡ଼ୁଲ୍ ଯାହା ମାନେ ପଇସା ମାନେ କମ୍ ମୋର କଷ୍ଟରେ ଅଧିକା ପଇସା କୁଆଡ଼େ ଆସିବ। କିନ୍ତୁ ପଇସା ପଛରେ ଗୋଡ଼େଇକି ମଣିଷ ନିଜର ଗୋଟେ ଶରୀରଟାକୁ ଭୁଲି ଯାଉଛି। ଆପଣ ବି ଯେଉଁଟା କହିଲେ ସେଇଟା ଠିକ୍ କଥା, ପଇସା, କିନ୍ତୁ ପଇସା ରୋଜଗାର କରିବା ପାଇଁ ଆପଣଙ୍କ ଶରୀର ଦରକାର। ଯଦି ଶରୀର ସାଙ୍ଗରେ ନ ଯାଉଛି ତାହେଲେ ବି ଆପଣ ପଇସା ବି ରୋଜଗାର କରିପାରିବେ ନାହିଁ। ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣ ନିଜ ସ୍ୱାସ୍ଥ୍ୟକୁ କେମିତି ବଞ୍ଚେଇକି ରହିବେ। ସକାଳୁ ଉଠୁ ଉଠୁ ଆପଣ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ବି ଘଣ୍ଟାଏ ସମୟ ଦେବା ସବୁଠୁ ବଡ଼ ଜିନିଷ। ଲୋକମାନେ ତ ଆଜିକା ଜେନେରେସନର ଲୋକମାନେ ବ୍ୟାୟାମ ତ ଭୁଲି ଯାଉଛନ୍ତି, ମାନେ ଧୀରେ ଧୀରେ ଭୁଲିବା ପାଇଁ ଲାଗିଲେ। ସେ ଆଜିର ଜେନେରେସନର ଲୋକମାନଙ୍କ ପାଇଁ ଏଇ ଯେଉଁ ଆମର ସକାଳେ ଆପଣ ଆମେ ଯେମିତି ଆସୁଛେ ଆଜି ଏନ୍ଜୟ କଲେ, ଯାହା ବି ଯେତେ ସମୟ ଆମେ ବସିଲେ ବ୍ୟାୟାମ କଲେ, ତ ଆଜିର ଯୁବ ସମାଜକୁ ମାନେ ଆମର ବ୍ୟାୟାମ ବିଷୟରେ କି ମର୍ଣ୍ଣିଂ ୱାକ୍ ବିଷୟରେ କ'ଣ କହିବେ, ନିଜ ସ୍ୱାସ୍ଥ୍ୟ ଭଲ ରଖିବାକୁ ଗଲେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଏଇ ଯେଉଁ କରୋନା ପରିସ୍ଥିତି ପୂର୍ବରୁ ଲୋକ ଏତେଟା ଟିକେ ଆୱାରନେସ୍ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣଙ୍କୁ କୌଣସି ଔଷଧ କୌଣସି ସାଇନ୍ସରେ କୁହନ୍ତୁ ବଞ୍ଚେଇ ପାରିବ ନାହିଁ। ସବୁଠୁ ବଡ଼ ଜିନିଷ ହେଲା ଯେଉଁଟା ଆମେ ଆଜିକା ଯୁଗରେ କହୁଛୁ ଇମ୍ୟୁନିଟି। ଆପଣଙ୍କୁ ଇମ୍ୟୁନିଟି ଯଦି ଠିକ୍ ରଖିବାକୁ ଅଛି, ନିଶ୍ଚୟ ଶରୀର ପାଇଁ ଘଣ୍ଟାଏ ସମୟ ବାହାର କରିବା ଦରକାର। ଆଉ ସେଇଟା ଯୋଗା, ପ୍ରାଣାୟାମ ହେଉ, ଆଉ ଆପଣଙ୍କ କିଛି ଏକ୍ସରସାଇଜ୍ ହେଉ, ଯେଉଁଥିରେ କି ଆପଣ ଆପଣଙ୍କର ଶାରୀରିକ ଯେଉଁଟା କହୁଛୁ ଆମେ ଇମ୍ୟୁନିଟିକୁ ବଞ୍ଚେଇକି ରଖିବା ପାଇଁ ହେଲେ ନିହାତି ଦରକାର। ଆଉ ମୋର ମାନେ ସେ ଯୁବ ସମାଜ ବି ସମସ୍ତେ ବୁଝିଗଲେଣି ଯେ ଯଦି ଯାହାର ଇମ୍ୟୁନିଟି ନାହିଁ ସେ ନିଶ୍ଚୟ ରୋଗରେ ପଡ଼ିବ। ରୋଗ ପଡ଼ିଲା ମାନେ ତା'ର ବଞ୍ଚିବା ଆଶା କମ୍ କମି ଯିବ। ଆଗକାଳର ଲୋକମାନେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି, ମାନେ ଯାହା ବି ହେଲେ ମୁଁ ମୋ କଥା କହୁଛି, ଆମ ଜେଜେବାପା ମାନେ ଜେଜେବାପାଙ୍କର ବାପା ଏପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି, ଯେହେତୁ ସେମାନଙ୍କୁ ପାଖାପାଖି 110 ବର୍ଷ ହେଲାଣି, 115 ବର୍ଷ ହେଲାଣି। ଆଜିକା ଡେଟ୍ରେ ଲୋକମାନେ ସେତିକି ବର୍ଷ କାହିଁକି ବଞ୍ଚୁନାହାନ୍ତି? ତା'ର ଦୁଇଟା କାରଣ, ଗୋଟେ କଥା ହେଲା ଯେ ଆମର ଶାରୀରିକ ପରିଶ୍ରମଟା ବହୁତ କମିଯାଉଛି। ଆପଣ ଯେଉଁ ଏକ୍ସାମ୍ପଲ୍ ଦେଲେ ଆପଣଙ୍କ ଜେଜେବାପାଙ୍କ କଥା, ସେ ଦେଖିବେ 10 କିଲୋମିଟର 15 କିଲୋମିଟର ଦିନରେ ସେ ଚାଲିକି ପଳାଉଥିଲେ, ନିହାତି 17 କିଲୋମିଟର ସାଇକେଲ ନେଇକି ସାଇକେଲ ପଳାଉଥିଲେ, ସବୁ କାମ ସେ ନିଜେ କରୁଥିଲେ। ଆଜିକା ଯୁଗରେ ଆମେ କ'ଣ ସମସ୍ତେ ଡିପେଣ୍ଡେଣ୍ଟ ହେଇଗଲେ, ଆମ ମାନେ ଶାରୀରିକ ପରିଶ୍ରମ କମି କମିଗଲା, ଆମ ପାଖରେ ଗ୍ରାଇଣ୍ଡର ହେଇଗଲା, ଏସି ହେଇଗଲା, ଆପଣ ସବୁ ସୁବିଧା ପାଖରେ ପାଇଲେ, ଗାଡ଼ି ହେଇଗଲା, ସବୁ ହେଇଗଲା, ଯାହାରି ଫଳରେ ସେଇଟା ହେଉଛି ବଡ଼ ଜିନିଷ। ସେଇଟା ହଉ ବହୁତ ବଢ଼ିଆ, ଆମେ ମାନେ ୟୋଗାର ଗୋଟେ ବହୁତ ବଢ଼ିଆ ସୁନ୍ଦର ପରିବେଶ ମଧ୍ୟରେ ଆପଣ ଡକ୍ଟର ସାର୍ ବହୁତ ମାନେ ଆମର ଜୀବନରେ ଏତିକି ଜିନିଷ ନିଡେଡ଼, ଆମକୁ ଏତିକି ଜିନିଷ ଯଦି କରିବା ହୁଏ ତ ବହୁତ ଦିନ ଆମେ ବଞ୍ଚିପାରିବା, ମାନେ ସୁନ୍ଦର ଏଇ ଦୁନିଆକୁ ଟିକେ ଭଲସେ ମାନେ ଏନ୍ଜୟ କରିପାରିବା। ତ ସାର୍ ବହୁତ ବଢ଼ିଆ, ଥ୍ୟାଙ୍କ ୟୁ, ମାନେ ବହୁତ ସାର୍ଙ୍କ ପାଇଁ ଆଉ ଗୋଟେ ଜୋରଦାର କାଳି ହେଇଯିବ। ଯିବା ଆମେ ୟୋଗା କରିବା, ସମସ୍ତେ ଆସିକି ପହଞ୍ଚି ଗଲେଣି। ତ ସାର୍ଙ୍କର ତ ବହୁତ ବହୁତ ବଢ଼ିଆ ସଜେସନ୍ ଦେଲେ, ଆପଣମାନେ ସେଇଟାକୁ କାମରେ ଯଦି ଲଗାନ୍ତି ଦେନ୍ ଜୀବନଟା ଆଉ ଗୋଟେ ଆଉ ଅଧିକା ଦିନ ଆପଣ ଏନ୍ଜୟ କରିପାରିବେ, ମାନେ ନିଜର ଲାଇଫ୍ଟାକୁ
तो चलते समस्त आसिक पहुँची गले आम योगा स्टार्ट कर एते योगा देखिले लास्ट को आमर योगा गुरु कौन कहिबे योगा गुरु लास्ट को गीत भी सुनिया बहुत सिंगर बहुत बढ़िया सिंगर भी तो योगा गुरु कौन कौन योगा को नहीं गिरे समस्त भाई और भौनी मन नमस्कार मत मु समस्त गोटे ही कहवाक चाहूँगी मन आउ शरीर बहुत किसी चाहदा था मनरे शरीर मत बहुत किसी भोग कर चाहिए बुझल सबुठ मुख्य भोग शरीर को मुख्य जिनसा दरकार हूँ व्यायामटा मनीष ता लाइफ जगह से कितना किसी जिनस भोग कर इच्छा करें पैसा पत्र सब ऐसो आराम सब किंतु शारीरिक गोटे ही चाहिए परिश्रम बहु परिश्रम दरकार और व्यायाम दरकार सका उठिले आम गोटे घंटाटी आम परिश्रम कले 23 घंटा सुखर रही पार मुझे आउ गए अन्य कथा कह चाहे जमीक आम गोटे औषधिक जिनस किणुचे कितना जिनस बिफोर यूज जमी था से औषधर को आम जिते झाँकवा सेत भल कम कै सेमती शरीर को सका गोटे घंटाटी झाँकवा निहाती दरकार ए जिनसा झाँकिले पूरा आम 24 घंटा दिन जगह पूरा होल लाइफ आम पूरा बड़ मजारे जीवन कटे पार बुझे आउ गोटे कथा कह चाहे आम नित्यकर्म कहते ब्रश करवा गाधवा मुँह सफा करवा यहाँ नित्यकर्म जाऊँ बट मुझे आम भितर व्यायाम जड़ित करवाटा निहाती दरकार रहा जिनसटा जो कि समस्ते भल भाव यू चिंता करम जीवन पथर यू जमी उपयोग हम कर मोर समस्त आशा धन्यवाद एक्चुअली सत कथा बहुत बढ़िया श्रीधर भाई कथाटे कहले मैंने 24 घंटा बहुत बढ़िया लगे कथाटा आम 24 घंटा रु दिन मानने 24 घंटा रु आम जो गोटे घंटा जो आम बड़ी पाई दौचे माने लाइफ टा कौरी माने जिते वर्ष धरने आम के बचा के मरवा कि माने निश्वास को तो विश्वास ना से भितर को जाऊँ बाहर को आसबना ना तार भी ग्यारंटी न था तो श्रीधर भाई से कथा कहले
ମାନେ ଚବିଶ ଘଣ୍ଟାରୁ ଗୋଟେ ଘଣ୍ଟା ଦିଅନ୍ତୁ, ମାନେ ଆପଣ ସୁଖରେ ରୁହନ୍ତୁ। ତ ବହୁତ ବଢ଼ିଆ କଥା, ବ୍ୟାୟାମ କରିବା ପାଇଁ କୌଣସି ପଇସା ଲାଗେନି, ଫ୍ରି ଅଫ୍ କଷ୍ଟ ହୁଏ, ଆଉ ଫ୍ରି ଅଫ୍ କଷ୍ଟଟା ହେଉଛି ଜୀବନକୁ ବହୁତ ମାନେ ଉଜ୍ଜଳ କରିଦିଏ। ଯାଉ, ବେଶୀ ୟୋଗା ଦେଖିଲେ ଆମେ ଗୁରୁଙ୍କଠୁ ଟିକେ ଗୀତ ଶୁଣିଦେବା। ଦୁଃଖ ନାଶ ନେ ଷ୍ଟାର୍ଟ। ଜୟ ଜଗନ୍ନାଥ। ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନ ହେ ସୁଖ ନ ପାଇ। ପବ୍ଲିକ ଡିମାଣ୍ଡ ହେଲାଣି, ତ ମୋ ଗୀତଟା ସମସ୍ତେ କାର୍ରେ ଶୁଣିଥିଲେ, ତ ରିକ୍ୱେଷ୍ଟ କରୁଛନ୍ତି ମୋର ସେ ବହୁତ ବଢ଼ିଆ ରୋମାଣ୍ଟିକ ଗୀତର ହାଇଲାଇଟ୍ ବି ହେଇଥିଲା। ନିଜକୁ ନିଜେ ଭୁଲିବି, ଥରେ ତୁହା କହିଦେ, ଥରେ ତୁହା କହିଦେ, ଥରେ ତୁହା କହିଦେ, ଥରେ ତୁହା କହିଦେ। ତ ଏଇଟା ପବ୍ଲିକ ଡିମାଣ୍ଡ ଥିଲା, ଭଲ ଲାଗିଲା। ତ ଠିକ୍ ଅଛି, ଆଜି ଗୋଟେ ଅଲଫ୍ ସଡନ୍ ଆସିଲୁ, ବ୍ଲଗ୍ ଗୋଟେ ବି ହେଇଗଲା, ତ ଆଉ ଥରେ କେବେ ବ୍ଲଗ୍ ହବ, ଆଉ ଥରେ ମିଶିବା, ତ ନିହାତି ମିଶିବା। ତ ଏ ବ୍ଲଗ୍ରେ ଆପଣମାନେ ଆମମାନଙ୍କ ସହିତ ରହିଲେ, ଏନ୍ଜୟ କଲେ, ତ ଆପଣମାନେ ଲାଷ୍ଟରେ ଗୋଟେ କଥା କହିବି, ଶରୀରକୁ ଟିକେ ଟାଇମ୍ ଦିଅନ୍ତୁ, ଶରୀରଟାକୁ ଟିକେ ସୁସ୍ଥ ରଖନ୍ତୁ, ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ତ ସମସ୍ତଙ୍କଠୁ ଏବେ ମୁଁ ବର୍ତ୍ତମାନ ବିଦାୟ ନେଉଛି, ପୁଣି ଦେଖା ହେବା ଆଉ ଗୋଟେ ସ୍ପେଶାଲ ଏପିସୋଡ଼ରେ, ଆଉ କିଛି ନୂଆ କରିକି ଦେଖେଇବା। ଓକେ, ଥ୍ୟାଙ୍କ ୟୁ, ବାଏ ବାଏ। ସମସ୍ତେ କହିବେ ପିଆର ବ୍ଲଗ୍ ବାଲା, ପିଆର ବ୍ଲଗ୍ ବାଲାକୁ ଆପଣ ଆଉ ଥରେ ଦେଖନ୍ତୁ, ନୂଆ ନୂଆ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।